ନିଜ ପ୍ଲେୟାରରେ ରଖିବାକୁ ସକ୍ଷମ ହୋଇପାରିନାହାନ୍ତି ଭଞ୍ଜ ଟାଇଗର। ଗ୍ରୀନୱିନ୍ ହାତରେ ବଲ୍ ପ୍ରଥମାର୍ଦ୍ଧରେ 2-0 ଦେବାରେ ସଫଳ ହୋଇଛନ୍ତି ଗ୍ରୀନୱିନ୍। ପ୍ରଥମାର୍ଦ୍ଧ ସୁଦ୍ଧା 2-0 ଗୋଲରେ ଅଗ୍ରଣୀ ଥାଇ ଦ୍ୱିତୀୟାର୍ଦ୍ଧର ଖେଳ ଆରମ୍ଭ କରିଛନ୍ତି ଗ୍ରୀନୱିନ୍। ଗ୍ରୀନୱିନ୍ର ଖେଳାଳିମାନେ ସ୍ଲୋ ଏବଂ ବ୍ୟାକ୍ ପାସ୍ ମାଧ୍ୟମରେ ତାଙ୍କର ଖେଳ ଜାରି ରଖିଥିବା ସମୟରେ ଭଞ୍ଜ ଟାଇଗର ଲମ୍ବା ପାସ୍ ମାଧ୍ୟମରେ ତାଙ୍କର ଖେଳ ଜାରି ରଖିଛନ୍ତି। ସୁନ୍ଦର ଭଞ୍ଜ ଟାଇଗର ଲମ୍ବା ପାସ୍ ଲେଫ୍ଟ ଆଉଟରୁ ରାଇଟ୍ ଆଉଟକୁ ଦେଖାଯାଉ ବଲଟିକୁ ଗୋଲରେ ପରିଣତ କରିବାରେ ସଫଳ ହୋଇପାରୁଛନ୍ତି କି ନାହିଁ। ମାତ୍ର ସୁନ୍ଦର ଡିଫେନ୍ସିଭର ପରିଚୟ ଦେଇଛନ୍ତି ଗ୍ରୀନୱିନ୍। ସୁନ୍ଦର ଡିଫେନ୍ସିଭ ସାମାନ୍ୟତମ ବିଳମ୍ବ ହୋଇଥିବାରୁ ବଲ୍ଟି ଦିଗକୁ ବଲ୍ଟି ଯାଇଥିଲା, ମାତ୍ର ଗୋଲରକ୍ଷକ ବଲ୍ଟିକୁ ନିଜ ଅକ୍ତିଆରକୁ ଆଣିଥିଲେ। ସ୍ଲୋ ପାସ୍ ମାଧ୍ୟମରେ ଲେଫ୍ଟ ଆଉଟରେ ଆଗେଇ ଆଣିଛନ୍ତି ଗ୍ରୀନୱିନ୍। ସାଥୀ ଖେଳାଳିକୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇ ଖେଳ ଆରମ୍ଭ କରିଛନ୍ତି ବା ଜାରି ରଖିଛନ୍ତି ଜର୍ସି ନମ୍ବର 12 ଭଞ୍ଜ ଟାଇଗରର। ଲମ୍ବା ସଟ୍ ଡିଫେନ୍ସ ଗ୍ରୀନୱିନ୍। ସ୍ଲୋ ପାସ୍ ମାଧ୍ୟମରେ ପୁଣି ବଲ୍ ଦେବାରେ ସକ୍ଷମ ହୋଇଥିଲେ ଜର୍ସି ନମ୍ବର 12 ଭଞ୍ଜ ଟାଇଗର। ଆଉଟ୍ ଥ୍ରୋ କରିବେ ଗ୍ରୀନୱିନ୍ ଭଞ୍ଜ ଟାଇଗର ବିରୁଦ୍ଧରେ। ଖେଳାଳି ଆଉଟ୍ ଥ୍ରୋ କରିବେ ଭଲ। ଗ୍ରୀନୱିନ୍ର ଥ୍ରୋ ଲେଫ୍ଟ ଆଉଟକୁ ଥ୍ରୋ ଦେଇଛନ୍ତି ଭଞ୍ଜ ଟାଇଗର ବିରୁଦ୍ଧରେ। ଲମ୍ବା ଥ୍ରୋ ଥିଲା ଗୋଲକିପର ଦିଗକୁ। ସମୟ ଅଛି, ଦେଖାଯାଉ କିଭଳି ସଦୁପଯୋଗ କରିପାରୁଛନ୍ତି ସମୟର ଭଞ୍ଜ ଟାଇଗର ଖେଳାଳିମାନେ। ପୁଣି ଏକ ସୁଯୋଗ फाउल शॉट ଦେଇଛନ୍ତି ଭଞ୍ଜ ଟାଇଗର ବିରୁଦ୍ଧରେ ଗ୍ରୀନୱିନ୍। ଆଉଟ୍ ଭଞ୍ଜ ଟାଇଗର ଖେଳାଳିମାନଙ୍କ ବିରୁଦ୍ଧରେ ଭଲ ଚାପ ସୃଷ୍ଟି କରିପାରିଛନ୍ତି। ଦେଖାଯାଉ ବଲ୍ଟିକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହେଉଛନ୍ତି କି ନାହିଁ ଗ୍ରୀନୱିନ୍ର ଖେଳାଳି ଜର୍ସି ନମ୍ବର 6। ସୁନ୍ଦର ପରାଜୟ କରିଛନ୍ତି ଭଞ୍ଜ ଟାଇଗରର ଖେଳାଳିକୁ ଗ୍ରୀନୱିନ୍ର ଖେଳାଳି ଲେଫ୍ଟ ଲମ୍ବା ପାସ୍ ନିଜ ଅକ୍ତିଆରରେ ବଲ୍ ଭଞ୍ଜ ଟାଇଗରର ଖେଳାଳିଙ୍କ ହାତରେ ବଲ୍ ଅଫ୍ ସାଇଡ୍। लंबा पास राइट आउट स्लो पास माध्यम रे राइट आउट रे आगे को आगे आनी
GREENWIN F.C লম্বা পাস লেফট আউট ভাঞ্জ টাইগার ভাঞ্জ টাইগার খেলাড়ি লেফট আউট রাইট আউট পাস দেওয়া ପାଇଁ চেষ্টা କରିଥିଲେ ମାତ୍ର କୌଣସି ପ୍ରକାର ପ୍ରଭାବ ସୃଷ୍ଟି କରିପାରିନାହାନ୍ତି GREENWIN ବିରୁଦ୍ଧରେ ଲମ୍ବା ଥ୍ରୋ ଗୋଲରକ୍ଷକଙ୍କ ଦ୍ୱାରା ଜର୍ସି ନମ୍ବର 8 ନିକଟରେ ବଲ୍ भांज टाइगर खेलाड़ी निकटरे बल राइट आउट्रे आगक नेওয়া सक्षम होइछन्ति जर्सी नंबर 15 मात्र कौनसी प्रकार प्रभाव नहीं डिफेंस विफल मुक्त करिछन्ति ग्रीनविन जर्सी नंबर 8 निकटरे बल ग्रीनविन खेलाड़ी निकटरे बल सुंदर पास निज अख्तियार आनिबा ପାଇଁ चेष्टा କରିଥିଲେ जर्सी नंबर 15 लंबा पास जर्सी नंबर 5 द्वारा पानी FC फुटबॉल टीम versus Takatpur FC Takatpur ग्रीन सिंगली पार versus पिंक स्टार FC रजावसा OSFC फिफ्थ बाटालियन B बारिपदा versus डायनासिटी फुटबॉल टीम मयूरभंज सेहीभଳି देवेंद्रपुर FC देवेंद्रपुर बारिपदा versus PKL भुवनेश्वर मध्य आसंताकाली 31तम टूर्नामेंट उद्यापन उत्सव मेगा फाइनाल अनुष्ठित हो सुंदर प्रचेषा था अन्याय सुजोग पाई मात्र जहाँ मन हुए सदुपयोग करने चाहिए ना खेलाड़ी कारण बर्तमान सुधा 2-1 आगुआ अच्छा समय प्रायः सरी आसला 2-0 आगुआ तृतीय बल हम लंबा सुंदर डिफेंसिव करके ना तू जो मुझे जान लो तो आउट हेल्प कर को नहीं करना है तो जानी है ना भांज टाइगर बरोबर साइकिल है जी नबा नहीं था बाइक रे पड़ेगा सर मर चल जी